ମାଟି ଘର ଚାରିପଟେ ତାଳବରଡ଼ା ଓ ମୁଣ୍ଡ ଉପରେ ଚିରାପଲି ଫିଲ୍ ଏ କୁଡ଼ିଆ ତଳେ ବିତୁଛି ନ ପ୍ରାଣୀ କୁଟୁମ୍ବଙ୍କ ଜୀବନ। କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ଚାରପଡ଼ା ପଞ୍ଚାୟତ 4 ନମ୍ବର ୱାର୍ଡରେ ବାସ କରନ୍ତି ବାସନ୍ତୀ ପାତ୍ର ଏବଂ ତାଙ୍କ ପରିବାର। ଓଳିଏ ଖାଇଲେ ଓଳିଏ ଉପାସ, ବାଉଁଶ ପତିଆରାରେ କୁଲା ନାଳିଆ ପ୍ରସ୍ତୁତ କରି ଗାଁ ଗାଁ ବୁଲି ବିକ୍ରି କରି ପରିବାର ଚଳାନ୍ତି। ନା ମିଳୁଛି ଭତ୍ତା, ନା ରହିବାକୁ ଅଛି ପକ୍କା ଘର। ପକ୍କା ଘରଟିଏ ପାଇଁ ବାରମ୍ବାର ଦାବି ଜଣାଇବା ସତ୍ତ୍ୱେ କିଛି ସୁଫଳ ମିଳୁନାହିଁ। ବନ୍ୟାରେ ଭାଙ୍ଗିଛି, ମାଗି ଯାଚିକି ବି ଘର ବି କରିପାରୁନାହାନ୍ତି ପିଲାମାନେ, କୌଣସି ରୋଜଗାର ନାହିଁ ବି, ଆଉ ମାଗି ଯାଚିକି ପାଲା ଆଣିକି ପକେଇକି ରହିଛନ୍ତି। କ'ଣ କେମିତି ଚଳୁଛନ୍ତି? ବହୁତ ଅସୁବିଧାରେ ଚଳୁଛନ୍ତି। ଆପଣ କ'ଣ କରନ୍ତି? ମୁଁ କୁଲା ନାଳିଆ କଲେ ଗଣ୍ଡେ ଭାତ ଖାଇବେ, ନହେଲେ ନାହିଁ। ଘର ପାଇଁ ଆପ୍ଲାଏ କରିଥିଲେ? ଘର ପାଇଁ ଆପ୍ଲାଏ ହେଇଛି, ଶୁଣିନାହାନ୍ତି। ମୁଁ ସରକାରଙ୍କ ପାଖରେ ଦାବି କରିବାକୁ ଚାହୁଁଛି, ଖଣ୍ଡେ ମୋତେ ଭଲରେ ଘର ଖଣ୍ଡେ ଦିଅନ୍ତୁ, ଆଉ କିଛି ସାହାଯ୍ୟ ଦିଅନ୍ତୁ ତ ନ ଦିଅନ୍ତୁ। ଭତ୍ତା ମିଳୁଛି ନା? ଭତ୍ତା ପାଉନାହାନ୍ତି? ନା, ଭତ୍ତା ମୁଁ ପାଉନି। ଭତ୍ତା ବି ପାଉନାହାନ୍ତି? ବାସନ୍ତୀ ପାତ୍ର ଗୋଟେ ଦୁଃଖୀ ଠାରୁ ଆହୁରି ମାଗିକି ଖାଇବା ଯା, ସେ ମାଗିକି ଖାଇବା ଆଣନ୍ତେ କିଲା ନାଳିଆ ଦା କେତେ ଯାଇକି ହାତ ପତେଇ ମାଗିଲା, ବାଉଁଶ ଖଣ୍ଡ ଦେଲା, ସେମାନେ ଆଣିକି ସେଇ ତାଙ୍କ ବୃତ୍ତି କରିକି ସେ ପ୍ରତିପୋଷଣ ହୁଅନ୍ତି। କ'ଣ ସରକାର ପାଖରେ ପ୍ରଶାସନ ପାଖରେ ଦାବି କରିବା ପାଇଁ? ସରକାର ପାଖରେ ଆମେ ଦାବି କରୁଛୁ, ସେ ବାସନ୍ତୀ ପାତ୍ର ପାଇଁ ଆମେ ଗୁହାରି ଜଣାଉଛୁ, ଯଦି ସେ ଗୋଟେ ଇନ୍ଦିରାବାସ ମିଳନ୍ତା ଆମେ ବହୁତ ଖୁସି ହୁଅନ୍ତୁ, ବି ସେ ଲୋକଟା ବି ଉପକୃତ ହୁଅନ୍ତା। ପକ୍କା ଘରଟିଏ ପାଇଁ ବାସନ୍ତୀ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରିଛନ୍ତି, ହେଲେ ଶୁଣୁନାହିଁ ପ୍ରଶାସନ। ବାତ୍ୟା ଅମ୍ଫାନରେ ବାସନ୍ତୀଙ୍କ ଘର ଭାଙ୍ଗି ଯାଇଥିଲା, ଗାଁରୁ ମାଗି ଯାଚି ଘର ଉପରେ ପାଲ ପକାଇଛନ୍ତି, ଏବେ ସେ ପାଲ ବି ଚିରି ଗଲାଣି। ସେପଟେ ତଦନ୍ତ କରାଯାଇ ଯୋଗ୍ୟ ଥିଲେ ଘର ଯୋଗାଇ ଦିଆଯିବ ବୋଲି କହିଛନ୍ତି ବିଡିଓ। ସାର ଦୁଃଖବେକ କରି ଚଳନ୍ତି ଦୁଃଖୀ ଲୋକ, ବ୍ୟବସାୟ ବଣିଜ କିଛି ନାହିଁ, କୁଲା ନାଳିଆ କଲେ ଖାଇବେ ନହେଲେ ନାହିଁ ତାଙ୍କର। ଆଉ ତାଙ୍କ ଘର ଭାଙ୍ଗି ଯାଇଥିଲା ବନ୍ୟା ବାତ୍ୟାରେ, ସେ ତ କିଛି ସାହାଯ୍ୟ ସରକାର ତାକୁ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି, ତାଙ୍କର ଏ ପାଲ ଖଣ୍ଡେ ମାଗି ଯାଚିକି ଚଳିଛନ୍ତି, ସେଥିରେ ଆଉ କିଛି ସାହାଯ୍ୟ ନାହିଁ। ସରକାରୀ କିଛି ସାହାଯ୍ୟ ଦେଲେ ସେ ଉପକୃତ ହେବ। ଆପଣଙ୍କୁ ମୁଁ ପ୍ରଥମେ ଏ ଅଭିଯୋଗ ପାଇଲି, ମୁଁ ତ ସେମିତି କାହାଠୁ ବି ଜାଣିନଥିଲି କି ସେ ବ୍ୟକ୍ତି ମୋତେ ବି କିଛି ଜଣାଇ ନାହାନ୍ତି କି ଲିଖିତ ଆକାରରେ ଦେଇନାହାନ୍ତି। ମୁଁ ଏହାକୁ ମୋ ପିଓ ଦ୍ୱାରା ଏନକ୍ୱାରି କରାଇକି ତଦନ୍ତ କରିକି ଜାଣିସାରିଲା ପରେ ସରକାରଙ୍କ ନିୟମ ଅନୁସାରୀ ଯାହା ଆବଶ୍ୟକୀୟ ସାହାଯ୍ୟ ସୁବିଧା ଯାହା ଥିବ କହୁଛି, ଅଭିଯୋଗ କରୁଛନ୍ତି କି ବାରମ୍ବାର ବିଡିଓ ପାଖକୁ ଆସୁଛନ୍ତି ଜଣାଇଛନ୍ତି ନେଇ, କିନ୍ତୁ ପାଖରେ ମୋ ରହିବା ଭିତରେ ସେ କେବେ ମୋ ପାଖକୁ ଆସିନାହାନ୍ତି, ସେମିତି କୌଣସି ଲିଖିତ ଆକାରରେ ମୋତେ ଦେଇନାହାନ୍ତି। ଏଠି ଥିଲା ବାଲାଙ୍କୁ ହଁ, ନଥିଲା ବାଲାଙ୍କୁ ନା ନ୍ୟାୟରେ ଚାଲିଛି ଯୋଜନା ବଣ୍ଟା। ଏତେ ଦିନ ପରେ ବି କାହିଁକି ବାସନ୍ତୀଙ୍କୁ ମିଳିନି ପକ୍କା ଘର? କେବେ ମିଳିବ ବାସନ୍ତୀଙ୍କୁ ପକ୍କା ଘର ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ସହ ରାଜକନିକାରୁ କମଲେଶ ଗିରିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ୍ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋରକୁ ଯାଆନ୍ତୁ, ଅର୍ଗସ ନ୍ୟୁଜ୍ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ୍ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡ଼ି ହୁଅନ୍ତୁ। ତେବେ ଡେରି କାହିଁକି? ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ୍ ଆପ୍, ସତ୍ୟର ସନ୍ଧାନରେ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।